ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ମାର୍ଚ୍ଚ 20। ଆପଣମାନଙ୍କର କେମିତି କ'ଣ ପଖାଳ ହେଉଛି, ଆପଣମାନେ ଫଟୋ ଛାଡ଼ିବେ, ଦେଖିବା। ଆଉ ଆମର ପଖାଳ ଦିବସ ପାଳନ କରିବି ବୋଲି ବାହାରିଛୁ, କିନ୍ତୁ ବର୍ଷାରେ ତ କିଛି ବି କରେଇ ଦେଉନି। ଯେହେତୁ ଆମର ଚୁଲିରେ ବର୍ତ୍ତମାନ ସବୁ ହେବ, ଗ୍ୟାସ୍ ଅଛି, ଗ୍ୟାସ୍ ସେପଟେ, କିନ୍ତୁ ମୋତେ ଭଲ ଲାଗେ ଚୁଲିରେ ରୋଷେଇ କରିବାକୁ, ସାଙ୍ଗେ ସାଙ୍ଗେ ହେଇଯାଏ। ଦେଖନ୍ତୁ କ'ଣ ସବୁ ଆଜି ହେଉଛି। ତ ଏଇଟା ଟିକେ ବେସନ ମସଲା ଗୋଳେଇକିନା ରଖିଛି ଆଉ ଶାଗ ଟିକେ ଏବେ ଭାଜିବି। ତାପରେ ପରେ ଦେଖନ୍ତୁ ଗୋଟେ ଗୋଟେ ଇଏ ଶାଗ ଭଜା ହେଲା। ପୋଇପତ୍ର, ଖଡ଼ା ପତ୍ର ଅଳ୍ପ ଟିକେ, ଅଳ୍ପ ଅଳ୍ପ କରୁଛି, କାହିଁକିନା ଆଜି ବୁଧବାର, କେହି ବି ସାଧା ଖାଇବେନି। କେବଳ ଆମେ ତିନି ଜଣ, ତିନି ଯା ସାଧା ଖାଇବୁ, କାହିଁକିନା କାଲି ଆମର ମାଣବସିବ ଗୁରୁବାର, ତ ଆମେ ଆଉ ଆଜି ଆଇଁଷ ଖାଇବୁନି। ତ ଆମେ ସାଧା ଖାଇବୁ, ଆମ ଲାଗି ଅଳ୍ପ ଅଳ୍ପ ଖାଲି କରୁଛି ସେଥିଲାଗି। ଦେଖନ୍ତୁ ସବୁ, ନହେଲେ ଶାଗ ହେଇଥିଲେ ଏଇନେ ବହୁତ କିନା ଶାଗ ହେଇଥାନ୍ତା, ସମସ୍ତେ ଖାଇଥାନ୍ତେ। ଯେହେତୁ ଆଜି ଆଇଁଷ ବାରି, କେହି ଖାଇବେନି ସାଧା, ସେଥିପାଇଁ ଅଳ୍ପ ଅଳ୍ପ ବନା ହେଉଛି। ଶାଗଟା ହେଇଗଲା, ବର୍ତ୍ତମାନ ଶାଗ ହେଇଗଲାଣି, ଓହ୍ଲେଇ ଦେଇକିନା ତାପରେ ନେକ୍ସଟ ଆଳୁ ଚୋଖା, ଆଳୁ ଛୁଙ୍କ ଭର୍ତ୍ତା ହେବ ଆମର। ଆଳୁ ଚୋଖାଟା ଏବେ କୁହାହେଉଛି, କିନ୍ତୁ ଏଇଟା ଆଳୁ ଛୁଙ୍କ ଭର୍ତ୍ତା ଆମର କୁହାଯାଏ। ତ ସେଇଟା ହେଇଗଲା। ଆଉ ତାପରେ ଏବେ ଜହ୍ନିକୁ ଏମିତି କାଟିକିନା ରଖିଥିଲେ, ଏଥିରେ ବେସନ ଟିକେ, କର୍ଣ୍ଣଫ୍ଲୋର୍, ମସଲା ଦେଇକିନା ଗୋଳେଇକିନା ରଖିଥିଲେ। ଜହ୍ନିକୁ ଏଥିରେ ବୁଡ଼େଇକିନା ଏଇନା ଭଜା ହେବ, ଜହ୍ନି ବରା ତାକୁ କୁହାଯାଏ। ତ ଏଇଟା ଏଇନେ ଭଜା ହେଇଗଲା ଜହ୍ନି। ତାପରେ ଏବେ ଆଇଁଷ କରିବାକୁ ପଡ଼ିଲା ଅଦାରୁ, କାହିଁକି ନା ବୋଉ ଗାଧେଇବେ, ତାପରେ ଇଏ ବି ଗାଧେଇଲେଣି, ଖାଇବେ ପଖାଳ ଖାଇକିନା ଯାହା ବି ହେଲେ ଯିବେ। ଆଜି ବୁଧବାର ଅଛି। ମାଛ ଭାଜିକିନା ଆଙ୍କୁ ଖାଇବାକୁ ଦେଇଦେଲି। ଦେଖନ୍ତୁ, ମୋ ପୁଅ ଖାଉଛି, ବାପ ପୁଅ ସାଙ୍ଗ ହେଇକିନା ଖାଉଛନ୍ତି। ତାଙ୍କଠୁ ଆମ ଘରର ପଖାଳ ଦିବସ ଷ୍ଟାର୍ଟ ହେଲା। ସାଙ୍ଗମାନେ, ସାଧା ତ ଯାହା ଯେମିତି ସବୁ ତିଆରି ସରିଲା, ମାଛ ଭଜା ବି ହେଇଗଲା। ଆହୁରି ବି ଗୋଟେ ପ୍ରକାର ମାଛ ଅଛି, ତାକୁ ଭାଜିବାକୁ ସମୟ ହେଲାଣି, ବୋଉ ଗାଧେଇ ପଡ଼ିବେ, ତ ବୋଉଙ୍କ ଲାଗି ଆଗ ତରକାରୀ କରିଦେଲି। ଆଜି ବି ଆମର ସାହିରେ ଭୋଜି ଅଛି, ତ ସେଠିକି ସବୁ ପୁଅ ପିଲାମାନେ ଯିବେ ଖାଇବାକୁ। ଅଳ୍ପ କିନା ତରକାରୀ ହେବ, ତ ସେଥିଲାଗି ଆଗ ତରକାରୀ ବସେଇଦେଲି। ତାପରେ ପୁଣି ମାଛ, ସେ ମାଛଟା ଘରେ ଆସିଛି, କଟା ହେବ, ସେଥିପାଇଁ ଲେଟ୍ ହେବ ବୋଲି ଆଗ ତରକାରୀ ବସେଇଥିଲି। ତାପରେ ଆମେ ବର୍ତ୍ତମାନ ପଖାଳ ବସଟା କରିବୁ, ଏ ତରକାରୀ ଓହ୍ଲେଇ ଦେଇକିନା ଆପଣମାନେ ଦେଖିବେ। ଏବେ ଆମର ପଖାଳ ଖାଇବା ଷ୍ଟାର୍ଟ ହେଇଗଲା। ଦୁଇ ଯା ପୋଇପତ୍ର ବରା, ଇଏ ହେଉଛି ପୋଇ ଶାଗ, ଆଳୁ ଚୋଖା, ବାଇଗଣ ଭଜା, ଜହ୍ନି ବରା ଆଉ ବିମ୍ସ ଆଳୁ ଭଜା, ଆଉ ଇଏ ବଢ଼ି ଚୁରା, ଆଉ ଇଏ ବାଇଗଣ ଟମାଟୋ ପୋଡ଼ିକିନା ଚୁଲିରେ ଭର୍ତ୍ତା କରାହେଇଛି। ଆଉ ଆମେ ଏଇନେ ଦୁଇ ଯା ଖାଇବୁ। ବଡ଼ ଦେଇ ଖାଇସାରିଲେଣି ରୁଟି, ତାଙ୍କ ଦେହ ଭଲ ନାହିଁ, ସେ ରୁଟି ଖାଇଲେ। ତ ଆମେ ଏଇନେ ଏଇଟା ଖାଇଦେଇକିନା ପୁଣି କାମରେ ଲାଗିବ, ମାଣବସା କାମ। ସାଙ୍ଗମାନେ, ଆଜି ଆମର ଏମିତି ପଖାଳ ବସରା ଥିଲା। ଏବେ ସବୁ କାମ ସରିଗଲା, ଦୁଇ ଯା ବସିକିରି ପେଟେ ପେଟେ ପଖାଳ ଖାଇଦେବୁ। ଆଉ ପରେ ବି ପୁଣି ଭୋଜି ଅଛି, ସେଠି ଖାଇବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।